ଓଡ଼ିଶାର ହାଲଚାଲ ଫିଲ୍ମ ଚାରିଧାମର ସୁଟିଂ ସେଟ୍ର ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍ତି ଆମର ଡାଇରେକ୍ଟର ସାର୍ ପପୁ ସାର୍ ଆଉ ପୁରୁଣା ଆକ୍ଟର ସମସ୍ତେ ପରିଚୟ ଏବଂ ସମସ୍ତେ ଜାଣିଥିବେ। ବାସ୍ ଆଉ ଗୋଟେ ସୁନ୍ଦର କଥା, ଆଜି ଆମେ ସୁଟିଂ ଆସିଛୁ ଚାରିଧାମ ଓଡ଼ିଆ ଫିଲ୍ମ ସୁପର ଡୁପର ଫିଲ୍ମ ଅନୁଭବ ଭାଇଙ୍କର ଫିଲ୍ମ। ଆଉ ଏଥର ଦଶହରାର ହଲଚଲ କରିବା ପାଇଁ ସୁପର ଡୁପର ଫିଲ୍ମ ଚାରିଧାମ। ଆଉ ମୋ ସାଥିରେ ଅଛନ୍ତି ପ୍ରଭୁ। ଆଉ ବିଶେଷ କରି ଆମେ ଯେଉଁ ସୁଟିଂ ଜାଗାରେ ଯେଉଁ ଆସିଛୁ ସବୁ ବଢ଼ିଆ ସୁନ୍ଦର ପ୍ଲେସ୍। ଏଇଟା ଓଡ଼ିଶାର ଭୁବନେଶ୍ୱରର ମାତ୍ର ଡିଷ୍ଟାନ୍ସ ବାଙ୍କୁଆଳ। ଆଉ ଏଠି ସବୁଠୁ ବଡ଼ କଥା ହେଉଛି ଏଠି ଅଙ୍ଗୁର ଚାଷ କତରୁ ଆରମ୍ଭ କରି ଆପେଲ ଚାଷ ଯାହା ଦେଖିବାକୁ ମିଳିବ। ଆସନ୍ତୁ ଦେଖିବା ଆପଣଙ୍କର ଏଠି ଯେଉଁ ବଗିଚାରେ ଆମେ ଅଛୁ, ଏଠି ଘର ସହିତ ସୁନ୍ଦର ପରିବେଶ ଦେଖାଉଛି ଆପଣଙ୍କୁ। ଦେଖିପାରୁଛୁ ମୋ ପଛରେ ବର୍ତ୍ତମାନ ଅଙ୍ଗୁର ଚାଷ ହେଇଛି। ଆଉ ମୁଁ ଅଙ୍ଗୁର ଚାଷଟା ଦେଖାଇ ଦେଉଛି, ଆସନ୍ତୁ। ଦେଖୁଛୁ ଏଇଟା ଅଙ୍ଗୁର ଚାଷ ହେଇଛି। ଆଉ ଅଙ୍ଗୁର ଆମେ ଦେଖିଥିବା କାଶ୍ମୀରୀ ସହିତ ଦେଖିଥିବା ଅଙ୍ଗୁରକୁ ବର୍ତ୍ତମାନ ଆମେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଏଇଟା ଆମର ଯେଉଁଠି ସୁଟିଂ ହେଉଛି ଚାରିଧାମ, ସେଇଠି ଆମେ ଅଛୁ। ଦେଖନ୍ତୁ ଅଙ୍ଗୁର ବର୍ତ୍ତମାନ ଧରିଛି ହାତରେ। ଏଇଟା ଅଙ୍ଗୁର ଦେଖିପାରୁଛୁ, ଅଙ୍ଗୁର ପାଚିଛି। ଯେଉଁ ଅଙ୍ଗୁରଟା ଦେଖିଛୁ, ଏଇଠି ଅଙ୍ଗୁର ପାଚିଛି, ବଜାରରେ ବନ୍ଧା ହେଇଛି। ସୁନ୍ଦର କଥା। ଆଉ ଆପଣଙ୍କୁ ଆପେଲ ଦେଖିବା ସହିତ ସବୁକିଛି ଦେଖିବେ। ମୋ ସହିତ ଅଛନ୍ତି ପ୍ରଭୁ। ଆଉ ଏଇ ସୁନ୍ଦର ଘର ସାଙ୍ଗର ସୁଟିଂ ହେଉଛି। ଏଇଟା ଦେଖୁଥିବେ ବଡ଼ ସୁନ୍ଦର ପ୍ଲେସ୍। ଆଶା କରୁଛି ଚାରିଧାମ ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ଭଲ ଭଲ ସିନ୍ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଚାରିଧାମର ସିନ୍ କିଛି କେଉଁଠି ସୁଟିଂ ହେଉଛି ଆପଣ ନିଶ୍ଚୟ ଆମକୁ ଦେଖେଇବେ। ଆଉ ଜୟ ଜଗନ୍ନାଥ। ଆପଣଙ୍କୁ ଆପେଲ ଗଛ ନିହାତି ଦେଖିବା ପାଇଁ କହୁଥିଲେ ନା, ମୁଁ ଦେଖୁଛି ଆପଣ ଆପେଲ ଗଛ। ଆସନ୍ତୁ। ଆଉ ସକାଳୁ ସକାଳୁ ବର୍ଷା ହେଉଛି ବୋଲି ମୁଁ ସକାଳୁ ସକାଳୁ ମୋ ଗାଡ଼ି ନେଇକି ବାହାରି ଆସିଥିଲି ଚାରିଧାମ ସୁଟିଂ। ଆଉ ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ ଆମ୍ବ ଗଛ ଦେଖନ୍ତୁ, ବଢ଼ିଆ ଆମ୍ବ ଦେଖନ୍ତୁ, ଫଳିଛି ଆମ୍ବ। ଦେଖିପାରୁଥିବ ପ୍ରଭୁ ଦେଖାଉଛନ୍ତି, ପ୍ରଭୁ ଦେବା ଦେଖାଉଛନ୍ତି ଆମ୍ବ। ଆଉ ଆମ୍ବ ଦେଖୁଥିବ। ଆଉ ଦେଖୁଥିବ ମୁଁ ସକାଳୁ ସବୁ ବର୍ଷା ହେଉଛି ବୋଲି ମୋ ଗାଡ଼ି ମୁଁ ନେଇକି ପଳେଇ ଆସିଛି। ଆଉ ଦେଖୁଥିବେ ଏଠି ଦେଖୁଥିବ ଏଇଠି ପିଜୁଳି ଗଛ ସୁନ୍ଦର, ବିନା ମଞ୍ଜି ନାହିଁ। ଯେଉଁଟାରେ ଆପଣ ପିଜୁଳି ବହୁତ ପିଜୁଳି ଖାଇଥିବେ, କିନ୍ତୁ ସେ ପିଜୁଳିର ମଞ୍ଜି ଥାଏ। କିନ୍ତୁ ଇଏ ହେଉଛି ଏମିତି ପିଜୁଳି ଯେଉଁଟାରେ ମଞ୍ଜି ନାହିଁ। ଆଉ ଗୋଟେ କଥା, ଆପଣ ଆପେଲ ଗଛ ଦେଖୁଛି, ଆପେଲ ଗଛ ସେପଟରେ ଅଛି। ଦେଖାଉଛନ୍ତି ଆପେଲ ବି ଫଳିଛି। ସୁନ୍ଦର ପ୍ଲେସ୍ ଆଉ ସୁନ୍ଦର ଜାଗା। ଆଉ ଏଇଟା ବାଙ୍କୁଆଳରେ। ଆଉ ଆଶା କରୁଛି ଚାରିଧାମ ଫିଲ୍ମରେ ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିବାକୁ ମିଳିବ। ଆଉ ଏଥର ଆମର ଜବରଦସ୍ତ ସିନ୍ ଅଛି, ଆପଣଙ୍କୁ ନିଶ୍ଚୟ ଏ ସିନ୍ ସବୁ ଦେଖେଇବୁ। ଜୟ ଜଗନ୍ନାଥ। ଆସନ୍ତୁ ସିନ୍ର କିଛି ଝଲକ ଦେଖିବା। ଲଭ୍ ୟୁ।